କେନ୍ଦ୍ରାପଡ଼ା ଜିଲ୍ଲାର ଗୋପସ୍ଥିତ ୟୁନିଭର୍ସାଲ ବିଦ୍ୟାଳୟରେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ବା ସ୍ୱାଧୀନତା ଦିବସ ଦିନ 1000 ତାଳମଞ୍ଜି ବା ଚାରା ରୋପଣ କାର୍ଯ୍ୟକ୍ରମ କରିଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନେ। ଅଧ୍ୟକ୍ଷ ଆଦିକନ୍ଦ ରାଉଳଙ୍କ ତତ୍ତ୍ୱାବଧାନରେ ମନୋଜ କୁମାର ଓଝା, ମାନସ ରଞ୍ଜନ ସାହୁ, ଅଶ୍ୱିନୀ କୁମାର ସାମଲ, ମଧୁସ୍ମିତା ଜେନା, ବାସନ୍ତୀ ପରିଡ଼ା, ସ୍ମୃତିରେଖା ବେହେରା, ଶୁଭଲକ୍ଷ୍ମୀ ନାୟକ, ଲକ୍ଷ୍ମୀପ୍ରିୟା ପଣ୍ଡା, ତୃପ୍ତିମୟୀ ମହାନ୍ତି, ସୂର୍ଯ୍ୟକାନ୍ତି ରାଉତ, ସନ୍ତୋଷିନୀ ମହାନ୍ତି, ସ୍ୱେତସିନୀ ନାୟକ, ଅନିଶା ଜେନା, ମିନତୀ ଭୋଳ ଏହି ତାଳ ଗଛ ଚାରା ରୋପଣ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ତାଳ ଗଛ ଲଗାଇବା ଦ୍ୱାରା ଘଡ଼ଘଡ଼ି ଜନିତ ସମସ୍ୟାରୁ ଲୋକମାନେ ଉଦ୍ଧାର ପାଇପାରିବେ। ଅନ୍ୟ ଗଛ ପତ୍ରଗୁଡ଼ିକ ଅପେକ୍ଷା ତାଳ ଗଛର ପତ୍ର ମୁନିଆ ହୋଇଥିବାରୁ ଏକ ଏବଂ ତାଳ ଗଛ ଅଧିକ ଉଚ୍ଚତା ବିଶିଷ୍ଟ ହୋଇଥିବାରୁ ଘଡ଼ଘଡ଼ି ମାରିବା ସମୟରେ ଲୋକମାନେ ପଶୁ ପକ୍ଷୀ ଅନ୍ୟ ଗଛଗୁଡ଼ିକ ଉପରେ ପଡ଼ିବା ପରିବର୍ତ୍ତେ ତାଳ ଗଛ ଉପରେ ପଡ଼ିଥାଏ, ଯାହାଫଳରେ ଅନେକ ଜୀବ ବା ଜନଜୀବନ ତାଳ ଗଛ ପାଇଁ ଉଦ୍ଧାର ପାଇଥାନ୍ତି। ଅନ୍ୟ ଏକ କାରଣ ଅଛି, କଥାରେ କୁହାଯାଏ ଯେ ଯାହା ବାରିରେ ଥାଏ ତାଳ, ତା ବଂଶକୁ ହୁଏ ନା କାଳ। ଏହି ପୂର୍ବପୁରୁଷଙ୍କ କୁହାଯାଇଥିବା କଥାକୁ ବର୍ତ୍ତମାନର ଯୁବପିଢ଼ିମାନେ ଉଲ୍ଲସିତ ମନରେ ଅନେକ ସଂଖ୍ୟାର ତାଳ ଗଛ ଲଗାଇ ବର୍ତ୍ତମାନର ଯୁବପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଏକ ପ୍ରୟାସ ଜାରି କରିଛନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନାମ ହେଲା ଦେବସ୍ମିତା ଦାସ, ବର୍ଷା ପ୍ରିୟଦର୍ଶିନୀ ମହାନ୍ତି, ଜୀବନ ବାରିକ, ଆଶା ମହାନ୍ତି, କରନ ନାୟକ, ଜୀବନ ମହାନ୍ତି, ରୀତିକା ଲେଙ୍କା, ଆକାଶ ଦାସ, ଅର୍ପିତା ବେହେରା, ଆଦ୍ୟାଶା ସାହୁ, ବିକାଶ ଦାସ, ସରୋଜ ଦାସ, ଶୁଭଙ୍କର ମହାନ୍ତି, ଆୟୁଷ କୁମାର ଜେନା, ପ୍ରୀତିରଞ୍ଜନ ସାହୁ। ଆମେ ୟୁନିଭର୍ସାଲ ସ୍କୁଲ ଷ୍ଟୁଡେଣ୍ଟ ଆଉ ଟିଚର, ଆଉ ଆମର ପ୍ରତିବର୍ଷ ତାଳ ଗଛ ଲଗାଇବା ପ୍ରୋଗ୍ରାମ ହୁଏ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ। ଆଉ ପ୍ରତିବର୍ଷ ଆମର ଗଛ ବୃକ୍ଷରୋପଣ ହୁଏ 5000 ଭଳିଆ ଗଛ। ଆଉ ଆମର ଆଉ କିଛି ଅଧା ଷ୍ଟାଫ୍ ଯାଇଛନ୍ତି ଖମରପଡ଼ା ଲଗାଇବା ପାଇଁ। Bureau report, Namita TV.